101 ମୋବାଇଲ ଫୋନ୍ ସବୁ ଲୋକଙ୍କୁ ହ୍ୟାଣ୍ଡ ଓଭର କରୁଛୁ, ଯାହାର ଆନୁମାନିକ ମୂଲ୍ୟ 20 ଲାକ୍ସ ପ୍ଲସ୍ ହେବ। ଗତ ଜୁନ୍ ମାସରେ ମଧ୍ୟ ଆମେ 125ଟି ମୋବାଇଲ ଫୋନ୍ ଦେଇ ଆଜି 101ଟା ମୋବାଇଲ ରିକଭରି ହେଇଛି ଆଉ ସେଥିପାଇଁ ମୁଁ ଏସ୍ପି ଅନୁଗୁଳ ଏବଂ ତାଙ୍କର ସମସ୍ତ ଅଫିସରଙ୍କୁ ଧନ୍ୟବାଦ ଦେବି। ତାଙ୍କର ଯେଉଁ ପ୍ରୟାସ ବଳରେ ରିକଭରି ହେଇପାରିଛି 101ଟି ମୋବାଇଲ। ପୂର୍ବରୁ ଯେମିତି ଆମେ କହିଲି, 125ଟି ମୋବାଇଲ ରିକଭରି ହେଇଥିଲେ ଏବଂ ସମସ୍ତଙ୍କୁ ଫେରସ୍ତ କରାହେଇଥିଲା। ଆଜି ବି ସମସ୍ତଙ୍କୁ ଫେରସ୍ତ କରାହେଉଛି ଏଇଟା 101ଟି ମୋବାଇଲ। ଆଉ ଏଇଟା ଅନୁଗୁଳ ପୋଲିସର ବହୁତ ଭଲ ପ୍ରୟାସ, ଗୋଟେ ନୋବେଲ ଷ୍ଟେପ୍ ଯେ ଆମେ ପେରିଡିକାଲି ଯେଉଁ ଚୋରି ଯାଉଛି, ପ୍ରାୟ ମୁଁ ଯେତିକି ଇଣ୍ଟରାକ୍ସନ୍ କଲି, ଆମେ ଜାଣିବାକୁ ପାଇଲୁ ଯେ ସେମାନେ ଶୋଇଥିବା ଅବସ୍ଥାରେ କାହାର ଗଳି ପଡ଼ିଛି, ହଜିଯାଇଛି, କାହାର ଶୋଇପଡ଼ିବା ଅବସ୍ଥାରେ କିଏ ନେଇଯାଇଛି, ଏଇ ଟାଇପ୍ର ସବୁ କେସ୍ ଆସିଛି। ତ ସେମାନେ ବି ବହୁତ ଖୁସି, ଯେହେତୁ ତାଙ୍କର ମୋବାଇଲ ପ୍ରାୟ 2 ବର୍ଷ 3 ବର୍ଷ ହେଲା କିଛି ଲୋକଙ୍କର ଥିଲା, ସେମାନେ ପାଇଛନ୍ତି। ତ ଆଗକୁ ବି ଅନୁଗୁଳ ପୋଲିସର ଏଇ ପ୍ରୟାସଟା ଜାରି ରହିବ ଆଉ ମୁଁ ବି ଆଶା କରୁଛି ଯେ ଆମେ ସକ୍ସେସଫୁଲ ହେଇପାରିବୁ ମୋବାଇଲ ଏଇ ଯେଉଁ ରିକଭରିରେ ଏବଂ ଲୋକଙ୍କୁ ବି ଆମେ ଫେରାଇ ପାରିବୁ। ଆରାଉଣ୍ଡ 20 ଲାଖ ପ୍ଲସ୍। ଧନ୍ୟବାଦ। ଆପଣ ଜାଣିଛନ୍ତି କି ଆଜି ମୋବାଇଲ ଫୋନ୍ ଅନୁଗୁଳ ଜିଲ୍ଲାରେ ଯୋଉଟାକି ହଜିଯାଇଥିଲା ମୋବାଇଲ ଫୋନ୍ ହ୍ୟାଣ୍ଡ ଓଭର କରିଛୁ। ଆମେ ସମସ୍ତେ ଦୀପାବଳି ୱିକ୍ରେ ଏଇଟା ଆମେ ଆରମ୍ଭ କରିଥିଲୁ ସବୁ ଲୋକଙ୍କୁ ଇନଭାଇଟ୍ କରିବାଟା ଏବଂ ଦୀପାବଳି ସରିଲା ପରେ ଏଇଟା ଗୋଟେ ଅନୁଗୁଳ ଜିଲ୍ଲା ପୋଲିସ ତରଫରୁ ଦୀପାବଳି ଉପହାର ହିସାବରେ ଆମେ 101 ମୋବାଇଲ ଫୋନ୍ ସବୁ ଲୋକଙ୍କୁ ହ୍ୟାଣ୍ଡ ଓଭର କରୁଛୁ, ଯାହାର ଆନୁମାନିକ ମୂଲ୍ୟ ଆରାଉଣ୍ଡ 20 ଲାକ୍ସ ପ୍ଲସ୍ ହେବ। ଗତ ଜୁନ୍ ମାସରେ ମଧ୍ୟ ଆମେ 125ଟି ମୋବାଇଲ ଫୋନ୍ ଦେଇଥିଲୁ ଏବଂ ପୁନଃ ଆମେ 100ଟି ମୋବାଇଲ ଫୋନ୍ ହ୍ୟାଣ୍ଡ ଓଭର କରୁଛୁ। ଆମେ ଆଶା କରୁଛୁ କି ସମସ୍ତ ଲୋକ ଯେଉଁମାନେ ବି ତାଙ୍କର ମୋବାଇଲ ହଜାଇଛନ୍ତି କିମ୍ବା ତାଙ୍କର ମୋବାଇଲ କୋଉଠି ହଜି ଯାଉଛି, ଲସ୍ ହେଇଯାଉଛି, ତ ସେଇମାନେ ଏହି ହ୍ୱାଟ୍ସଆପ୍ ନମ୍ବରରେ ସେମାନେ ତାଙ୍କର ଡିଟେଲ୍ସ ଦେଇଦେବେ ଏବଂ ସଞ୍ଚାର ସାଥୀ ପୋର୍ଟାଲରେ ମଧ୍ୟ ସେମାନେ ସେଟାକୁ ଲୋଡ୍ କରିପାରିବେ। ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି କି ସେମାନେ ଏହି ପ୍ରୟାସଟାକୁ ଗ୍ରହଣ କରିଛନ୍ତି ଏବଂ ଆପ୍ରିସିଏଟ୍ କରିଛନ୍ତି ଏବଂ ମୁଁ ଆଶା କରୁଛି କି ଆଗାମୀ ଦିନରେ ମଧ୍ୟ ଆମେ ଚେଷ୍ଟା କରିବୁ କି କୌଣସି ଗୋଟେ ମୋବାଇଲ ମଧ୍ୟ ଅନୁଗୁଳ ଜିଲ୍ଲାରୁ ଯଦି କାହାର ହଜୁଛି, ତ ଅନୁଗୁଳ ଜିଲ୍ଲା ପୋଲିସ ତାକୁ ଖୋଜିକି ତାକୁ ତାର ଓନରକୁ ହ୍ୟାଣ୍ଡ ଓଭର କରିପାରିବ। ଅନୁଗୁଳ ନାଲକୋ ନଗର। ମୋର 2023 ଅକ୍ଟୋବର ମାସରେ ମୁଁ ବି ଶନି ମନ୍ଦିର ଯାଉଥିଲି ସ୍କୁଟିରେ, ଯାଇକି ରାସ୍ତାରେ କେଉଁଠି ପଡ଼ିଗଲା, ଦେଖିଲି ଆଉ ପାଇଲିନି। ନାଲକୋ ଥାନାରେ। ବହୁତ ଖୁସି ଅଛି। ଯାହା ହଉ, ଏମିତି ଅନୁଗୁଳ ପୋଲିସ ଆଶା ଥିଲା ପାଇ, ମୁଁ ଆଶା କରିନଥିଲି ପାଇବା ପାଇଁ, କିନ୍ତୁ ପାଇଗଲି। ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ପାଇବିନି କହି ମୁଁ ଭାବିନଥିଲି ବି। ଡକୁମେଣ୍ଟ ଥିଲା, ଆଉ କ'ଣ କରିବା? ଏମିତି ହଜି ଯାଉଛି, ଆଉ କେହି ଦେବେନି କହି ମୁଁ ଭାବିଥିଲି। ଆମ ପାଖପାଖି ଲୋକ ହିଁ କିଏ ପାଇଥିବେ, କିନ୍ତୁ ମୁଁ ଏତେ ଆଶା କରିନଥିଲି ପାଇବି କହିଲି। ବହୁତ ଖୁସି ଅଛି ସେଥିପାଇଁ।